କହିପାରୁନାହାନ୍ତି କଥା ନା ଶୁଣିପାରୁଛନ୍ତି କିନ୍ତୁ ଠାରରେ ଠାରରେ ଏମିତି କାର୍ଯ୍ୟ କରିଛନ୍ତି ଯାହାକୁ ଦେଖିଲେ ଆପଣଙ୍କ ଆଖି ଲାଖିଯିବ। ଆଖିର କଥାକୁ ଖୁବ୍ ଶୀଘ୍ର ସେମାନେ ପଢ଼ି ନିଅନ୍ତି। ଏମାନଙ୍କ ଆୟୋଜନ ଦେଖିଲେ ଆପଣ ବି ଘଡ଼ି ରହି ଦେଖିବେ ଆଉ କହିବେ ମାନିବାକୁ ପଡ଼ିବ। ହାତରେ ଯେମିତି ଯାଦୁ ରହିଛି ୱେସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ। ହଁ ଆଜ୍ଞା, ଆମେ କହୁଛୁ କଟକ ତୁଳସୀପୁର ଅଞ୍ଚଳରେ କହି ଶୁଣିପାରୁନଥିବା ଏହି ପିଲାମାନଙ୍କ କଥା, ଯିଏକି ଦିନ ରାତି ଲାଗି ପଡ଼ିଛନ୍ତି ଗଣେଶ ମୂର୍ତ୍ତି ତିଆରି କରିବାରେ। ଜଣେ କି ଦୁଇ ଜଣ ନୁହନ୍ତି, 400ରୁ ଅଧିକ ସାମିଲ ଅଛନ୍ତି। ଏ ଦୃଶ୍ୟ ହେଉଛି କଟକ ବିଡ଼ାନାସୀ ତୁଳସୀପୁର ଅଞ୍ଚଳର। ଆଉ ପାଖେଇ ଆସୁଛି ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶ ପୂଜା। ହେଲେ ଆମେ ଆଜି ଏମିତି କିଛି ବ୍ୟକ୍ତି ଏବଂ ଯୁବକମାନଙ୍କ କଥା କହୁଛୁ, ନା ସେମାନେ ଶୁଣିପାରୁଛନ୍ତି, ନା ସେମାନେ କଥା କହିପାରୁଛନ୍ତି, କେବଳ ପରସ୍ପରଙ୍କ କଥା କେବଳ ଠାର ଠାରରେ ହିଁ ବୁଝିପାରନ୍ତି। ହେଲେ କେବେ ହାର ମାନି ନାହାନ୍ତି, ନିଜ ପ୍ରଚେଷ୍ଟାରେ ତିଆରି କରିଛନ୍ତି 12 ଫୁଟ ଉଚ୍ଚର ହନୁମାନ ମୂର୍ତ୍ତି ଏବଂ ହନୁମାନଙ୍କ ପାଦ ପାଖରେ ବସିଛନ୍ତି ପ୍ରଭୁ ଶ୍ରୀ ଗଣେଶ, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଆଉ ସବୁଠୁ ବଡ କଥା ହେଉଛି ଏମାନେ ନିଜ ପ୍ରଚେଷ୍ଟାରେ ମାଟି ଆଣି ନିଜେ ମୂର୍ତ୍ତି ତିଆରି କରୁଛନ୍ତି। ଦୀର୍ଘ 10 ବର୍ଷ ହେବ ଏହିପରି ପୂଜା କରି ଆସୁଛନ୍ତି ବୋଲି କହିଛନ୍ତି ମୁକ ବଧିର ସଂଘ ସମ୍ପାଦକ ଜିତେନ୍ଦ୍ର ନନ୍ଦ। ଠାର ଠାରରେ ଏମାନଙ୍କ ଏଭଳି ପୂଜା ଆୟୋଜନ ଦେଖି ମତେ ଭାରି ଗର୍ବ ଅନୁଭବ ହୁଏ। 40 ବର୍ଷ ହେବ କଟକର ଏହି ମୁକବଧିର ଅନୁଷ୍ଠାନର କିଛି ସଦସ୍ୟ ରାଜ୍ୟ ବାହାରେ ମଧ୍ୟ କର୍ମ ନିଯୁକ୍ତି ପାଇଛନ୍ତି। ଏହି ଅନୁଷ୍ଠାନରେ ପୂଜା ପାର୍ବଣ ବେଳେ ଏମାନେ ଭିଡିଓ କଲ୍ ଜରିଆରେ ସେମାନଙ୍କ ସହ ଖୁସି ବାଣ୍ଟନ୍ତି। ଏମାନଙ୍କୁ ମାନିବାକୁ ପଡ଼ିବ, ପଙ୍କୁ ଲଗ୍ନରେ କିରି ଇଚ୍ଛା ଥିଲେ ସବୁ ସମ୍ଭବ, ଏସବୁ ଏମାନେ ପ୍ରମାଣ କରି ଦେଖାଇ ପାରିଛନ୍ତି ବୋଲି କହିଛନ୍ତି ମୁକବଧିର ସଂଘର ସଭାପତି ଅଭି ମହାନ୍ତି। ଏତେ ଉତ୍ସାହ ଯେ ଆମେ ନିଜେ ତିଆରି କରି ପୂଜା କରିବୁ, ଯେତେବେଳେ ନିଜେ ତିଆରି କରିବେ ପ୍ରଥମେ କ'ଣ କରିବେ, ମୋବାଇଲରେ ସବୁ ୟୁଟ୍ୟୁବରୁ ଦେଖିବେ କେଉଁ ଗଣେଶଟା ଆମେ କରିପାରିବୁ। ଏଥର ସିଲେକ୍ସନ୍ କଲେ ଯେ ବଜରଙ୍ଗ ବାଲି ବସିଛନ୍ତି, ତାଙ୍କ କୋଳରେ ଗଣେଶ ବସିଛନ୍ତି। ସିଲେକ୍ସନ୍ ତ କଲେ, ମୁଁ ତାଙ୍କୁ ପଚାରିଲା ଆର ଅର୍ଥ କ'ଣ, ଯିଏ ଗୋଟେ କମେଣ୍ଟ କରିବ ଯେ କ'ଣ, ସିଏ କହିଲେ ଗଣେଶଙ୍କର ଶିବଙ୍କର ରୁଦ୍ରାଭିଷେକ ଅଛି 11ଟା ଭେଷ, ଭେଷ ମଧ୍ୟରୁ ବଜରଙ୍ଗ ବାଲି ହେଉଛି ଅନ୍ୟତମ। ବଜରଙ୍ଗ ବାଲିଙ୍କ ପାଖରେ ଯାଇ ସେ ଗଣେଶ ଶରଣ ବସିଲେ, ବାପା ଯେତେବେଳେ ରାଗିଥିଲେ ଇଏ ଶରଣ ବସିଲା ବଜରଙ୍ଗ ବାଲି ବୋଲି, ତେଣୁ ସେଇ କନସେପ୍ଟଟା ଯେଉଁ ନେଇ ତିଆରି କରୁଛନ୍ତି। ହତାଶ ନିରାଶ ଭିତରେ ବେଳେବେଳେ ମଣିଷ ଯେତେବେଳେ କିଛି ଭୁଲ ନିଷ୍ପତ୍ତି ନେଇଯାଇଛି ସେଠି କହି ଶୁଣିପାରୁନଥିବା ଏମାନଙ୍କୁ ଦେଖିଲେ ଏତିକି କୁହାଯାଇପାରେ, ଏମାନେ ଜୀବନକୁ ଜିତିଛନ୍ତି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।